ବହୁତ ଟାଇମ୍ରେ ଆପଣ ଶୁଣିବାକୁ ପାଉଥିବେ କି ଯେ ପୋଲିସ ଆସିଲା, ଆଜି ଆକୁ ଉଠେଇ ନେଇଗଲା, ତାକୁ ଉଠେଇ ନେଇଗଲା, ଯାହାଦ୍ୱାରା ଆପଣଙ୍କ ମନରେ ପୋଲିସକୁ ନେଇକି ଗୋଟେ ଡର ସୃଷ୍ଟି ହେଇଯାଏ। ହାଏ ଗାଇଜ୍, ମୁଁ ସତେଜ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତେଜର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଯେତେବେଳେ ପୋଲିସ ଜଣେକୁ ଆରେଷ୍ଟ କରିବାକୁ ଆସୁଥାଏ କିମ୍ବା ଆରେଷ୍ଟ ହେଇସାରିଲା ପରେ ସେ ଲୋକ ପାଖରେ କି କି ପ୍ରକାର ଅଧିକାର ରହିଥାଏ, ଯଦ୍ୱାରା ସେ କୌଣସି ପୋଲିସ ଦ୍ୱାରା ହିଂସାର ଶିକାର ହେଇପାରିନଥାଏ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସିଆର୍ପିସି 50A। ଯେତେବେଳେ ପୋଲିସ ଜଣକୁ ଆରେଷ୍ଟ କରିବାକୁ ଆସିଥାଏ, ଏହି ଅଧିକାର ବଳରେ ସେ ପୋଲିସକୁ ପଚାରି ପାରିଥାଏ ଯେ ତାର ଆରେଷ୍ଟ ହେବାର କାରଣ କ'ଣ ହେଇଥାଏ। ଆପଣ ଜାଣିଥିବେ ଯେ ଅପରାଧ ଦୁଇ ପ୍ରକାରରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି କଗ୍ନିଜିବୁଲ୍, ଆଉ ଗୋଟେ ହେଉଛି ନନ୍ କଗ୍ନିଜିବୁଲ୍। କଗ୍ନିଜିବୁଲ୍ ମାନେ ଯେଉଁଟା ବଡ଼ ବଡ଼ କ୍ରାଇମ୍ ହେଇଥାଏ, ହିନିୟସ୍ କ୍ରାଇମ୍ ହେଇଥାଏ, ଯେମିତି ମର୍ଡ଼ର ହେଉ, ରେପ୍ ହେଉ, ସେସବୁକୁ କଗ୍ନିଜିବୁଲ୍ କ୍ରାଇମ୍ ଅଣ୍ଡରରେ କରାଯାଇଛି। ଆଉ ନନ୍ କଗ୍ନିଜିବୁଲ୍ କ୍ରାଇମ୍ କହିବାକୁ ଗଲେ ଯେଉଁଟା ଛୋଟ ଛୋଟ ଅପରାଧ, ଯେମିତି ଛୋଟ ମୋଟ ଗାଳିଗୁଲଜ, ଛୋଟ ମୋଟ ମାରପିଟ, ଏସବୁ ଯେଉଁଟା ଛୋଟ ଅପରାଧ, ତ ସେସବୁକୁ ନନ୍ କଗ୍ନିଜିବୁଲ୍ କାଟାଗୋରୀରେ ରଖାଯାଇଛି। ଯଦି ଆପଣଙ୍କର ଅପରାଧ ନନ୍ କଗ୍ନିଜିବୁଲ୍ ଟାଇପ୍ର ହୋଇଥାଏ, ସେତେବେଳେ ଆପଣଙ୍କର ଅଧିକାର ଅଛି ଯେ ପୋଲିସକୁ ଆପଣ ଆରେଷ୍ଟ ୱାରେଣ୍ଟ ମଧ୍ୟ ମାଗିବା ଅଧିକାର ରହିଲା। ଆରେଷ୍ଟ ମେମୋ ବନେଇବା ଅଧିକାର ବିଷୟରେ ସିଆର୍ପିସି 41B ଦ୍ୱାରା ଆପଣଙ୍କର ଅଧିକାର ଅଛି ଯେ ପୋଲିସକୁ ଆରେଷ୍ଟ ମେମୋ ବନେଇବା ପାଇଁ କହିପାରିବେ, ଯେଉଁଥିରେ କି ପୋଲିସ ଆରେଷ୍ଟ କରୁଥିବା ଜାଗା ବିଷୟରେ, ଆଉ ଆରେଷ୍ଟ କରୁଥିବା ବ୍ୟକ୍ତି ବିଷୟରେ, ଆଉ ଆରେଷ୍ଟ କରାଯାଉଥିବା ଅଧିକାରୀଙ୍କ ବିଷୟରେ, ଆଉ ତାଙ୍କ ର୍ୟାଙ୍କ ବିଷୟରେ ଲେଖାଯାଇଥାଏ। ଆଉ ପରେ ମଧ୍ୟ ସେମାନଙ୍କର ସିଗ୍ନେଚର୍ ରହିଥାଏ, ଯେଉଁ ଅଧିକାରୀ ଆରେଷ୍ଟ କରିଥାନ୍ତି ଆଉ ଯାହାକୁ ଆରେଷ୍ଟ କରାଯାଇଥାଏ। ଆଉ ଗୋଟେ ଅଧିକାର ରହିଲା ସିଆର୍ପିସି 46A ବିଷୟରେ। ଏହି ଅଧିକାର ବିଷୟରେ ପ୍ରାୟତଃ ଆମେ ସମସ୍ତେ ଅବଗତ ଥିବା, ଯେଉଁଟାକି ଆପଣ ଜାଣିଥିବେ କି ଗୋଟେ ମହିଳାକୁ କେବଳ ମହିଳା ପୋଲିସ ଦ୍ୱାରା ଆରେଷ୍ଟ କରାଯାଇଥାଏ। ଆଉ ଆପଣ ଦେଖୁଥିବେ କି ଏହି ଆଇନର ବହୁତ ମଧ୍ୟ ମିସୟୁଜ୍ କରାଯାଏ। ଯେମିତି ଗୋଟେ ଅପରାଧୀକି ବଞ୍ଚାଇବାକୁ ଯାଇ ମହିଳାମାନେ ପୋଲିସ କାର୍ଯ୍ୟରେ ବାଧା ଆସିଥାନ୍ତି, ଏଇଟା ଦେଖିବାକୁ ପାଉଥିବେ। ନହେଲେ କେତେବେଳେ ଦେଖୁଥିବେ କି ପୋଲିସ ଆଇନର ଭକ୍ଷକ ହେଇ ଏ ଆଇନର ପାଳନ କରେ। ସିଆର୍ପିସି 46D ବିଷୟରେ, ଏହି ଅଧିକାର ବିଷୟରେ ତ ପ୍ରାୟ ସମସ୍ତ ସବୁ ମହିଳାକୁ ଏ ବିଷୟରେ ଜାଣିବା ଦରକାର କି ଜଣେ ମହିଳାକୁ ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ପୋଲିସ ଚାହିଁଲେ ଆରେଷ୍ଟ କରିପାରିବନି। ଯଦି ଏମିତି କିଛି ସିଚୁଏସନ୍ ଆସେ କି ଆ ମଝିରେ ଆରେଷ୍ଟ କରିବାକୁ ପଡ଼େ, ତା ପାଇଁ ସ୍ପେଶାଲ ପରମିସନ୍ ଆଣିବାକୁ ପଡ଼େ। ମାଜିଷ୍ଟ୍ରେଟଙ୍କ ପାଖରୁ ସ୍ପେଶାଲ ପରମିସନ୍ ଆଣିବାକୁ ପଡ଼େ। ଆପଣ ନିଜେ ନିଜ ଲୋକାଲ ଏରିଆରେ ନଥିବେ ଆଉ ପୋଲିସ ଦ୍ୱାରା ଆରେଷ୍ଟ ହେଇଯାଇଥାନ୍ତି, ତ ସେତେବେଳେ ସିଆର୍ପିସି 50A ହିସାବରେ, ଆଇନ ହିସାବରେ ପୋଲିସର କର୍ତ୍ତବ୍ୟ ହେଇଥାଏ କି ପ୍ରଥମେ ଆପଣଙ୍କ ଘର ଲୋକଙ୍କୁ ଏ ବିଷୟରେ ଜଣାଇବା। ଆଉ ଗୋଟେ ଅଧିକାର ବିଷୟରେ ଆପଣ ଜାଣିବା ନିହାତି ଜରୁରୀ ହେଇଥାଏ ମୋତେ ଲାଗୁଛି ଯେ ସିଆର୍ପିସି 54 ବିଷୟରେ। ସିଆର୍ପିସି 54 ହିସାବରେ ଆପଣ ପୋଲିସକୁ ଆପଣଙ୍କ ମେଡ଼ିକାଲ ଟେଷ୍ଟ କରିବା ପାଇଁ ଅନୁରୋଧ କରିପାରିବେ, ଯଦ୍ୱାରା କି ଆପଣ ଯଦି ୱାନ୍ସ ଯେତେବେଳେ ଆରେଷ୍ଟ କରାହେଉଛି ଆପଣଙ୍କୁ, ଯଦି ସେତେବେଳେ ଆପଣ ମେଡ଼ିକାଲ ଟେଷ୍ଟ କରାଇ ସାରିଛନ୍ତି, ତାପରେ ଯେତେବେଳେ ଆପଣଙ୍କୁ ପୁଣି ଥରେ କୋର୍ଟ ନିଆଯିବ, ସେତେବେଳେ ମଧ୍ୟ ଆପଣଙ୍କ ମେଡ଼ିକାଲ ଟେଷ୍ଟ କରାଯାଇଥାଏ। ଆଉ ଆ ମଝିରେ ଯଦି ଆପଣଙ୍କ ଉପରେ କୌଣସି ପ୍ରକାର ପୋଲିସ ଅତ୍ୟାଚାର କରିଥାଏ କିମ୍ବା ମାରପିଟ କରିଥାଏ, ଆର ମଧ୍ୟ ପ୍ରୁଫ୍ ପଳେଇ ଆସିଥାଏ। ଏଇଟା ହିଁ ଆପଣଙ୍କ ବେନିଫିଟ୍। ଗୋଟେ ଅଧିକାର ରହିଲା ସିଆର୍ପିସି 41D, ଯେଉଁ ଅଧିକାର ବଳରେ ଆପଣ ଯେତେବେଳେ ଆପଣଙ୍କୁ ଇଣ୍ଟରୋଗେସନ୍ କରିବାକୁ ନିଆଯାଉଛି, ସେତେବେଳେ ଆପଣ ପୋଲିସକୁ କହିପାରିବେ କି ଆପଣ ଆପଣଙ୍କ ଓକିଲଙ୍କ ସହିତ ଭେଟ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ କୌଣସି ପ୍ରକାର ବୟାନ ଦେବାକୁ ଚାହୁଁନାହାନ୍ତି। ତ ଏଇଟା ଆପଣଙ୍କର ମଧ୍ୟ ଗୋଟେ ଅଧିକାର। ସିଆର୍ପିସି 57। ବହୁତ ଟାଇମ୍ରେ ଆପଣ ଶୁଣିବାକୁ ପାଉଥିବେ ଯେ ପୋଲିସ ଆଜି ଏ ଲୋକଟାକୁ ନେଇଗଲା, 2 ଦିନ 3 ଦିନ ରଖିଲା, ତାପରେ ଛାଡ଼ିଲା। ଏସବୁ ଘଟିଥାଏ କେବଳ ହିଁ କେବଳ ତା'ର ଅଧିକାର ବିଷୟରେ କମ୍ ନଲେଜ୍ ଥିବା ଯୋଗୁଁ। କାହିଁକିନା ସିଆର୍ପିସି 57 ହିସାବରେ ପୋଲିସ ଚାହିଁଲେ କୌଣସି ବ୍ୟକ୍ତିକି 24 ଘଣ୍ଟାରୁ ଅଧିକା ଟାଇମ୍ ତା ହେଫାଜତରେ ରଖିପାରିବନି। ଆଉ 24 ଘଣ୍ଟା ଭିତରେ ଭିତରେ ପୋଲିସର କର୍ତ୍ତବ୍ୟ ହେଇଥାଏ କି ସେ କୌଣସି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବା ପାଇଁ। ବହୁତ ଲୋକ ଏସବୁ ବିଷୟରେ ପ୍ରାୟ ଜାଣିନଥିବେ ଯେ ନିଜ ଅଧିକାର ବିଷୟରେ ଜାଣିନଥିବେ, ତ ସେ ଅଧିକାର ତାଙ୍କର ସାବ୍ୟସ୍ତ ବି କେମିତି ବି କରିବେ? ଯେତେବେଳେ ସେ ତାଙ୍କ ଅଧିକାର ଜାଣିନାହାନ୍ତି, ସେ ଅଧିକାର ସାବ୍ୟସ୍ତ କେମିତି କରିବେ? ତ ମୋର ରିକ୍ୱେଷ୍ଟ ଏଇଆ କି ଯେ ଆପଣ ଆପଣଙ୍କ ଅଧିକାରକୁ ଜାଣନ୍ତୁ। ଆମ ଆଇନ ଆପଣଙ୍କୁ ବହୁତ ପାୱାରଫୁଲ୍ କରିଛି, ଆପଣଙ୍କୁ ବହୁତ ପ୍ରକାର ଅଧିକାର ଦେଇଛି। ଏ ବିଷୟରେ ଆପଣଙ୍କୁ ଜାଣିବାକୁ ନିହାତି ପଡ଼ିବ। ହେଇପାରନ୍ତୁ ଆପଣ ଏଇ ଚ୍ୟାନେଲରୁ ଜାଣନ୍ତୁ କି ଅଲଗା କେଉଁ ଚ୍ୟାନେଲରୁ ଜାଣନ୍ତୁ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଆପଣଙ୍କ ଅଧିକାର ବିଷୟରେ ଜାଣନ୍ତୁ ଆଉ ଯୋଡ଼ି ରୁହନ୍ତୁ ଆଉ ସପୋର୍ଟ କରନ୍ତୁ କି ଏ ଚ୍ୟାନେଲ୍ କେମିତି ଆହୁରି ଆଗକୁ ବଢ଼ିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ରଖିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କି ଭାଇ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।